ଆଜି ଆମେ ଠେକୁଆ ଓ କଇଁଚଙ୍କ କାହାଣୀ ବିଷୟରେ ଶୁଣିବା। ଗୋଟିଏ ଠେକୁଆ ବନବୁଦାରେ ଥାଏ। ଗୋଟିଏ କଇଁଚ ସେଇ ବୁଦା ପାଖରେ ଥିବା ପୋଖରୀରେ ଥାଏ। ଠେକୁଆ ଓ କଇଁଚ ସଙ୍ଗାତ ହେଲେ। ଠେକୁଆ ଓ କଇଁଚ ଦୁଇ ମିଶି ଖେଳିବା, ବୁଲିବା ଓ ମଜା କରିବାକୁ ଆରମ୍ଭ କଲେ। ଦିନେ ଠେକୁଆ କହିଲା, ସଙ୍ଗାତ, ଦୌଡ଼ା ଦୌଡ଼ି ଖେଳିବା କି? କଇଁଚ କହିଲା, ହଉ ସଙ୍ଗାତ, ଠିକ୍ ଅଛି, କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା। ଦୁହେଁ ରାଜି ହେଇ ନିଜ ନିଜ ବାସସ୍ଥଳୀକୁ ଫେରିଲେ। ତହିଁ ଆରଦିନ ସକାଳୁ ଦୁଇ ପ୍ରତିଯୋଗିତା ସ୍ଥାନକୁ ଭେଟ ହେଲେ। ଠେକୁଆ କହିଲା, ଆଗରେ ଯୋଉ ତାଳଗଛ ଦେଖାଯାଉଛି, ତାଙ୍କୁ ଯିଏ ଆଗ ଛୁଇଁବ ସିଏ ଜିତିବ। କଇଁଚ ରାଜି ହେଲା। ତାପରେ ଗୋଟିଏ ସ୍ଥାନରୁ ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରେ ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ କଇଁଚ ତ ଧୀରେ ଧୀରେ ଚାଲୁଥାଏ। ଠେକୁଆ କିଛି ଦୂର ଦୌଡ଼ିଯାଇ ପଛକୁ ଚାହିଁ ଦେଖିଲା କଇଁଚ ଖୁବ୍ ପଛରେ ପଡ଼ିଛି। ସେତେବେଳେ ଠେକୁଆ ମନେ ମନେ ଚିନ୍ତା କଲା, କଇଁଚ ତ ବହୁତ ପଛରେ ଅଛି, ଆଉ ତାଳଗଛ ତ ଅଳ୍ପ ଦୂରରେ ଅଛି। ମୁଁ ଯାଉଛି ଟିକେ ବିଶ୍ରାମ ନେବି ଏବଂ ତାପରେ ଏକ ଦୌଡ଼ରେ ଗଛ ପାଖରେ ପହଞ୍ଚିଯିବି। ଏହା ଭାବି ସେ ଗୋଟେ ଗଛ ପାଖରେ ବସିଲେ। ବସୁ ବସୁ ତାକୁ ନିଦ ମାରିଲା, ସେ ଶୋଇପଡ଼ିଲା। କଇଁଚ କିନ୍ତୁ ଧୀରେ ଧୀରେ ଚାଲୁଥାଏ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳକୁ କଇଁଚ ଗଛ ପାଖରେ ପହଞ୍ଚିଗଲାଣି। ଠେକୁଆ ଧଡ଼ପଡ଼ ହେଇ ଦୌଡ଼ିଲା। ଠେକୁଆ ଗଛ ମୂଳରେ ପହଞ୍ଚିବା ପୂର୍ବକୁ କଇଁଚ ଆଗକୁ ଗଛ ମୂଳରେ ବସିଛି। କଇଁଚ ଜିତିଲା ଏବଂ ଠେକୁଆ ହାରିଲା। ଏଥିରୁ ଆମେ କ'ଣ ବୁଝିଲେ? ଠିକ୍ କଥା, ଅଳସୁଆ ଲୋକ ସବୁବେଳେ ପଛୁଆ।